ଗାଡ଼ି ନେଇକି ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ବାହାରିଗଲୁ ମୋ ଦିଦି ଘରକୁ ବାଲେଶ୍ୱର। ଏବେ ରୋଡ଼ ସାଇଡ଼୍ରେ ଥିବା ଦହିବରା ଦୋକାନକୁ ଗଲୁ, କାହିଁକିନା ଜୋରସେ ଭୋକ ଲାଗିଥିଲା। ସେଥିପାଇଁ ଆସିକି ଆମେ ଗୋଟେ ରୋଡ଼ ସାଇଡ଼୍ରେ ଥିବା ଦହିବରା ଦୋକାନକୁ ଆସିଗଲୁ ଖାଇବା ପାଇଁ। ଏବେ ଆସି ଦେଖନ୍ତୁ, ମୋତେ କେତେ ସୁନ୍ଦର ଭାବରେ ସଜା ହେଇଥିବା ଆମ ଦହିବରା ପ୍ଲେଟ୍ଟି ଆସି ପହଞ୍ଚିଗଲା। ଚାଲନ୍ତୁ, ଏବେ ପେଟ ପୂଜା କରିଦେବା, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, ଏଇଠୁ ଗୋଟେ ପଶୁ ଦେଖାଉଛି। ପଶୁର ନାମ ହେଲା ଘୁଷୁରୀ। ଏ ପଶୁ ମୁଁ ଢେର ଦିନ ପରେ ଦେଖୁଛି। ଏବେ ଆସି ମୁଁ ମୋ ଦିଦି ଘରେ ପହଞ୍ଚିଗଲି। ଦିଦି ଘରେ ପହଞ୍ଚି ସାରିଲା ପରେ ଆମ ହିରୋଇନର ମୋର ବାହାରିଗଲୁ ବୁଲିବା ପାଇଁ। ଚାଲନ୍ତୁ, ବୁଲିବା ପାଇଁ ଯିବା, କାହିଁକିନା ଏବେ ବାଲେଶ୍ୱରରେ ଦୁର୍ଗା ପୂଜା ଚାଲିଛି। ସେଥିପାଇଁ ମୋ ଦେଇ ଘର ପାଖରେ ଥିବା ଗୋଟେ ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ ପ୍ରଥମେ ଆସିଗଲୁ। ଚାଲ, ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ସଜା ହେଇଛନ୍ତି। ସେଠି ବୁଲାବୁଲି ସାରି ଆମେ ପୁଣି ବାହାରିଗଲୁ ଆଉ ଗୋଟେ ଜାଗାକୁ ଦୁର୍ଗା ମାଆଙ୍କୁ ଦେଖା କରିବା ପାଇଁ, ମାନେ ଦେଖିବା ପାଇଁ। ଆସିକି ଆଉ ଗୋଟେ ଜାଗାରେ ବି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ବି କେତେ ସୁନ୍ଦର ଭାବରେ ସବୁ ମା ସଜା ହେଇଛନ୍ତି। ଆଉ ସେଠି ଦେଖା ସାରିଲା ପରେ ଆମେ ପୁଣି ଆସିଯାଇଥିଲୁ ଆଉ ଗୋଟେ ଜାଗାକୁ ମାଆକୁ ଦର୍ଶନ କରିବା ପାଇଁ। ଏଠି ମା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଦେଖା ଦେଖି ସାରିଲା ପରେ ଏବେ ଆମେ ପୁଣି ବାହାରିଗଲୁ ମୋ ଦିଦି ଘରକୁ।